ପ୍ରେଜ୍ ଦ ଲର୍ଡ ମୋ ପ୍ରିୟ ଭାଇ ଭଉଣୀ ଆଉ ମୋ ପ୍ରିୟ ବାପା ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ନିକଟରେ ଗୀତ ସଂହିତାର 14 ଅଧ୍ୟାୟ ପଠନ କରିବାକୁ ଯାଉଛି। ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି। ସେମାନେ ଭ୍ରଷ୍ଟ, ସେମାନେ ଘୃଣ୍ୟଯୋଗ୍ୟ କର୍ମ କରିଅଛନ୍ତି। ସୁକର୍ମକାରୀ କେହି ନାହିଁ। ବିବେଚକ ଓ ପରମେଶ୍ୱରକୁ ଅନ୍ୱେଷଣକାରୀ କେହି ଅଛି କି ନାହିଁ? ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷା କଲେ ସେ ସମସ୍ତ ବିପଥରେ ଯାଇଅଛନ୍ତି। ସେମାନେ ଏକତ୍ର ଅଶୁଚି ହୋଇଅଛନ୍ତି। ସୁକର୍ମକାରୀ କେହି ନାହିଁ, ନା ଜଣେ ହେ ନାହିଁ। ଅଧର୍ମାଚାରୀ ସମସ୍ତଙ୍କର କି କିଛି ଜ୍ଞାନ ନାହିଁ? ସେମାନେ ମୋ ଲୋକମାନଙ୍କୁ ଆହାର ପରି ଗ୍ରାସ କରନ୍ତି ଓ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ନାହିଁ। ସେଠାରେ ସେମାନେ ମହାଭୟଗ୍ରସ୍ତ ହୋଇଥିଲେ, କାରଣ ପରମେଶ୍ୱର ଧାର୍ମିକ ବଂଶ ମଧ୍ୟରେ ଅଛନ୍ତି। ତୁମେମାନେ ଦୁଃଖୀର ମନ୍ତ୍ରଣାକୁ ଲଜ୍ଜାର ବିଷୟ କରୁଅଛ, ମାତ୍ର ସଦାପ୍ରଭୁ ତାହାର ଆଶ୍ରୟ ଅଟନ୍ତି। ଆହା, ସିୟୋନଠାରୁ ଇସ୍ରାଏଲର ପରିତ୍ରାଣ ଉପସ୍ଥିତ ହେଉ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ବନ୍ଦିତ୍ୱରୁ ଫେରାଇ ଆଣିଲେ ଯାକୋବ ଉଲ୍ଲାସ କରିବ ଓ ଇସ୍ରାଏଲ ଆନନ୍ଦିତ ହେବ। ଆମେନ୍। ଧନ୍ୟବାଦ ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା ସମସ୍ତଙ୍କୁ। ଏହି ବଚନରେ ମେନ୍ ଇମ୍ପୋର୍ଟାଣ୍ଟ ଏଇଟା, ମୂଢ଼ ମନେ ମନେ କହିଅଛି ପରମେଶ୍ୱର ନାହାନ୍ତି। ଯେଉଁମାନେ କି ଭାବନ୍ତି କି ସତ୍ୟରେ ପରମେଶ୍ୱର ନାହାନ୍ତି, ଆମର ଉଦ୍ଧାରକର୍ତ୍ତା କେହି ନାହାନ୍ତି, ପ୍ରଭୁ ପ୍ରଭୁ ବୋଲି କିଏ ସେ ପ୍ରଭୁ? ଏ ସଂସାର ଯେତେ ପର୍ଯ୍ୟନ୍ତ ଅଛୁ ସେତେ ପର୍ଯ୍ୟନ୍ତ କାମ କରିବା, ଖାଇବା ପିଇବା ରହିବା, ମଲା ପରେ କିଏ ଜାଣେ ବୋଲି ସମସ୍ତେ କହୁଛନ୍ତି। ଧର୍ମ ହିଁ କର୍ମ ବୋଲି କହୁଛନ୍ତି, କର୍ମ ହିଁ ଧର୍ମ ବୋଲି କହୁଛନ୍ତି। ତୁମ ପ୍ରିୟ ଭାଇ ଭଉଣୀ, ପ୍ରଭୁ ବୋଲି ଜଣେ ଅଛି ଯିଏକି ଆମକୁ ସୃଷ୍ଟି କରିଅଛି। ଯଦି ଆମେ ଜନ୍ମ ହେଇଛୁ, ଆମର ମା' ବାପା ଯଦି ଅଛନ୍ତି, ତ ସେହିପରି ଏ ପୃଥିବୀକୁ ସୃଷ୍ଟି କଲା ବାଲା ଜଣେ ଅଛି। ଆମେ ତାହାକୁ ଡରିକି ରହିବାର ଅଛି। ଏଇଟା କହିବାକୁ ନାହିଁ ତ ପରମେଶ୍ୱର ନାହାନ୍ତି ବୋଲି କେବେ କହିବାକୁ ନାହିଁ। ପ୍ରିୟ ଭାଇ ଭଉଣୀ, ସବୁବେଳେ ପ୍ରଭୁକୁ ଡରିକି ରହିବାର ଅଛି ଆଉ ପ୍ରଭୁଙ୍କ କାର୍ଯ୍ୟରେ ଆମକୁ ଆଗକୁ ବଢ଼ିବାର ଅଛି। ପ୍ରଭୁଙ୍କର ପ୍ରେମ ଆମେ ସମସ୍ତଙ୍କୁ ବାଣ୍ଟିବାର ଅଛି। ଧନ୍ୟବାଦ ଏତିକି ସମୟ ଦେଇ ଶୁଣିଥିବା ଯୋଗୁଁ। ଯଦି ତୁମମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେନ୍।